ଧନ୍ୟବାଦ। ମୁଁ ତମର କୌଣସି କଥା ଶୁଣିବାକୁ ବାଧ୍ୟ ନୁହଁ। ଚୁପଚାପ ଏଠୁ ତମେ ଚାଲିଯାଅ। ଏ ଶୁଭମ ତମକୁ ଭଲ ପାଇଁ ପାଣି ଭାବି ମୁଁ ଆଜି ରିଆକୁ ଡେଇ ପଡ଼ିଛି ଆଉ ଡର ନିଆଁରେ ଜଳି ଯାଉଥିବା ବେଳେ ତମେ ଏମିତି କଥା କହିପାରୁଛ କେମିତି? ଆଉ କଣ କହିବି? ଯାହା କହୁଛି ଠିକ କହୁଛି। ମୁଁ ତୁମକୁ ଚିହ୍ନା ଲାଗି ଜାଣେ ନା। ଚୁପଚାପ ଏଠୁ ଚାଲିଯାଅ। ହେଲେ ମୋର ଅପରାଧ କଣ? ଅପରାଧଟା ନିଜକୁ ପଚାର। ତାର ଉତ୍ତର ପାଇଯିବ। କିନ୍ତୁ ଉତ୍ତରଟା ମୁଁ ତମ ମୋର କରିବାକୁ ଚାହେଁ ତୁମେ। ତମର କୌଣସି ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ। Yes, you are proud to answer me. କାହିଁକି ନା ମୁଁ ତମକୁ ମନ ଦେହ ଦେଇ ସାରିଛି। এইটা তোমার হচ্ছে মনের খিয়ালি। মনে রাখো ମୁଁ ତମକୁ କେବେ ଭଲ ପାଉନଥିଲି ଆଉ ଆଜି ବି ଭଲ ପାଉନି। ସେଠି ଚୁପଚାପ କରି ଏ ଜାଗା ଛାଡ଼ି ଚାଲିଯାଅ। ମୋର କିନ୍ତୁ ଆବଶ୍ୟକ ଅଛି। କାହିଁକି ନା ମୋ ବଡ଼ କାନଭାସରେ ମୁଁ ତମରି ପ୍ରତିଛବିକୁ ଆଙ୍କିଛି। ତମେ ଦେଖିଲ ମୁଁ ଅନ୍ୟ ପୁରୁଷକୁ କେବେ ବି ଚାହିଁନି। ମୋର କିନ୍ତୁ ଦ୍ୱିତୀୟ ନାରୀ ଆବଶ୍ୟକ ଅଛି। ସେଇଟା ତମ ମନ ହେଇପାରେ କିନ୍ତୁ ମୋର ନୁହେଁ। ମୋର ଦ୍ୱିତୀୟ ନାରୀ ଆବଶ୍ୟକ। ତମେ ଏଠୁ ଚୁପଚାପ ଚାଲିଯାଅ। କଣ କହିବ ତମେ? ଆଜି ମୋ ଘର ପରେ ପରେ ଆଜି ଆମେ ଯାକେ ବିଜୟ ତମେ କହିଛ। ଯେତେବେଳେ ତ ମୁଁ ତ ଭଲ ପାଉଥିଲ ସେତେବେଳେ ତ ମୋତେ ପଚାରି ନଥିଲ ମୋ ଘରର ପରମ୍ପରା କ'ଣ ମୋ ଅଭିଜାତି କ'ଣ ସେତେବେଳେ ମୋତେ କେମିତି ଭଲ ପାଇପାରୁଥିଲ? ମୋତେ ଏଇ ଅନେକ ସ୍ୱପ୍ନ ଦେଖି ପାରୁଥିଲ କେମିତି? କ'ଣ ଅଛି ତମ ପାଖରେ ମାନସୀ? ଅଭିଜାତ୍ୟ ପରମ୍ପରା ଡେଭଲପମେଣ୍ଟ କ'ଣ ଅଛି ତମ ପାଖରେ? ଘରେ ତ କହିବି ସେତେବେଳେ କ'ଣ ତମେ ସେ କଥା ଜାଣିପାରୁନଥିଲ? ଏବେ ଏବେ ମୋତେ କହିଲେ ମୁଁ କ'ଣ କରିବି? ସେଇଟା ତମର କଥା। ମୁଁ ମୋ ମନର କଥା ତୁମକୁ କହିସାରିଛି। ମୋର ଦ୍ୱିତୀୟ ନାରୀର ଆବଶ୍ୟକ ଅଛି। ଚୁପଚାପ ଏଠୁ ଚାଲିଯାଅ। একদম চুপ। এই মানবীটা তোমার পায়ে মরে যাইছে। তবে না মরে পাটাକୁ মারি ଦେଇଛ।